ନବୀନ ପଟ୍ଟନାୟକର ସରକାର ପାଞ୍ଚ ପାଢ଼ିର ସରକାର ବିକାଶ ହେବା କଥା ଦୁର୍ନୀତି କମିବା କଥା ଏବଂ ଆଇନ ଶୃଙ୍ଖଳା ପରିସ୍ଥିତି ସମ୍ପୂର୍ଣ୍ଣ ଭାବରେ ନିୟନ୍ତ୍ରଣରେ ରହିବା କଥା କିନ୍ତୁ ଏଠି ସମ୍ପୂର୍ଣ୍ଣ ଭାବରେ ଉଲଟା ହେଉଛି ଆଜି ବିଧାନସଭାରେ ଯାହା ପ୍ରଶ୍ନର ଉତ୍ତରରେ ଆସିଛି ସେଥିରେ ଆପଣ ଜାଣିଲେ ଆଶ୍ଚର୍ଯ୍ୟ ହେବେ ଶତ ପ୍ରତିଶତ ଡବଲ୍ ହୋଇଯାଇଛି ଅର୍ଥାତ୍ ଆପଣଙ୍କର ଧର୍ଷଣ ବଢ଼ିଛି ଦୁର୍ନୀତି ବଢ଼ିଛି ଏବଂ ଆପଣଙ୍କର ଚୋରି ରାଜହାନୀ ହତ୍ୟା ଆପଣଙ୍କର ଥାନାରେ କଙ୍କାଡ଼ ମିଳୁଛି କଟା ମୁଣ୍ଡ ଗଡ଼ୁଛି ବିଚ୍ ବଜାର ଉପରେ ନୟାପଲ୍ଲୀରେ ଆପଣଙ୍କର ହତ୍ୟା କରାହେଉଛି ହାଣି ଦିଆହେଉଛି ଭୁଜାଲିରେ ଏ ପ୍ରକାର ଯଦି ଆମେ ଦେଖିବା ଆପଣଙ୍କର ଜଣେ ମର୍ଣ୍ଣିଂୱାକ୍ ବି ଯାଇପାରୁନାହିଁ ତାକୁ ବି ତା'ର ଚୋରି ହୋଇଯାଉଛି ଯିଏ ଫୁଲ ଆଣିବା ପାଇଁ ଗଲା ତା ବେଗରୁ ସୁନାହାର ଚୋରି ହୋଇଗଲା ସମ୍ପୂର୍ଣ୍ଣ ଭାବରେ ଆଜି ଆଇନ ଶୃଙ୍ଖଳା ପରିସ୍ଥିତି ବିପର୍ଯ୍ୟସ୍ତ ହୋଇପଡ଼ିଛି ଆଉ ସେଇଥିପାଇଁ ଆଜି ମଧ୍ୟ ମାହାଙ୍ଗାର ଡବଲ୍ ମର୍ଡ଼ର କେସ୍ରେ ଯେଉଁ ପାଞ୍ଚ ଜଣଙ୍କୁ ମର୍ଡ଼ର କରାହୋଇଛି ସେ କେସ୍ରେ ମଧ୍ୟ ବିଧାନସଭାକୁ ମଧ୍ୟ ଆଜି ବିରୋଧୀ ଦଳ ତରଫରୁ ଅଚଳ କରାହୋଇଛି ଏଥିରୁ ଯାହା ଜଣାପଡ଼ୁଛି ସମ୍ପୂର୍ଣ୍ଣ ଭାବରେ ଏ ନବୀନ ପଟ୍ଟନାୟକଙ୍କର ପାଞ୍ଚ ପାଳିର ସରକାର ଆଇନ ଶୃଙ୍ଖଳା ପରିସ୍ଥିତି ସମସ୍ତ ହତ୍ୟା ଲୁଲନ ଏବଂ ବଳାତ୍କାର ଧର୍ଷଣ ଏତେ ବଢ଼ିଯାଇଛି ଯେଉଁଥିରେ କି ସମ୍ପୂର୍ଣ୍ଣ ଭାବରେ ନବୀନ ପଟ୍ଟନାୟକ ସରକାର ଆଜି ଆଇନ ତାଙ୍କ ହାତରୁ ମାନେ ଆପଣଙ୍କର ହଁ ଆପଣଙ୍କର ଏଇ ଯେଉଁ ଆମର ଆଇନ କଥା କହୁଛି ବା ଆପଣଙ୍କର ଶୃଙ୍ଖଳା କଥା ଆଇନ ଶୃଙ୍ଖଳା କଥା ସମ୍ପୂର୍ଣ୍ଣ ଭାବରେ ସରକାରଙ୍କର ହାତରୁ ଆଜି ଚାଲିଯାଇଛି ଯେଉଁଥିପାଇଁକି ଆଜି ଲୋକ ଆଜି ଶାନ୍ତିରେ ରହିବା କିମ୍ବା ସୁରକ୍ଷା ପାଇବା ଏ କଥା ଆଜି ବିରାଟ ପ୍ରଶ୍ନବାଚୀ ହୋଇଛି ସେଥିରେ ସମ୍ପୂର୍ଣ୍ଣ ଭାବରେ ମୁଖ୍ୟମନ୍ତ୍ରୀ ନିଜେ ଏ ଗୃହ ବିଭାଗର ଦାୟିତ୍ୱର ନେଇଥିବା କାରଣରୁ ନିଜେ ମୁଖ୍ୟମନ୍ତ୍ରୀ ଏଥିରେ ସମ୍ପୂର୍ଣ୍ଣ ଦାୟୀ